ଆଣ୍ଡ ଅଦର ଦେଖନ୍ତୁ ଆପଣଙ୍କର ଆପଣ ଯଦି ଅନେଷ୍ଟ ରହିବେ ଆପଣଙ୍କର ବିଜନେସଟା ଲଙ୍ଗ ଟର୍ମ ଗୋଟେ ଚାଲିବ ଲୋକଙ୍କର ବି ଟ୍ରଷ୍ଟ ଆସିବ ଆପଣ ଦେଖନ୍ତୁ ପ୍ରାୟ ଆପଣଙ୍କର ମୁଁ ଜାଣିବାରେ ଲୋକ ଦିଲ୍ଲୀରୁ ଜିନିଷ କିଣିବାକୁ ରାଜି ହୁଅନ୍ତିନି ଦିଲ୍ଲୀରେ ଆପଣ ଦେଖିବେ ବଡ଼ ବଡ଼ କଥା କହିବେ ଶସ୍ତା କହିବେ କିନ୍ତୁ ଜିନିଷ ଆସିଲା ବେଳକୁ ପୁରା ଇଏ କିନ୍ତୁ ଲୋକ ଗୁଜୁରାଟରୁ କିଣିବାକୁ ପସନ୍ଦ କରନ୍ତି କାରଣ ଗୁଜୁରାଟ ମାନେ ଯୋଉ କ୍ୱାଲିଟି କହିଥିବେ ଯୋଉ ରେଟ୍ କହିଥିବେ ସେମାନେ ସେଇ କ୍ୱାଲିଟି ହିଁ ଦିଅନ୍ତି ତେଣୁ ଆପଣ ଆଖି ବୁଝିକି ସେମାନେ ପେମେଣ୍ଟ ପଠେଇ ଦିଅନ୍ତି ଏ ଯୋଉ ବିଶ୍ୱାସଟା ଆସିବା ଦରକାର ନିହାତି ନିହାତି ଆପଣ ବିଶ୍ୱାସରେ ଦେଖନ୍ତୁ ମୁଁ ଯାହାକୁ ଧର ମୁଁ ଅର୍ଡରଟା ଦେଲି ମାନେ ସେମାନେ ଆଜ୍ଞା ଦ୍ୱାରା ଦେଇଦିଅନ୍ତି ସେମାନେ ଜାଣନ୍ତି ତାଙ୍କ ପଇସା ବୁଡ଼ିବନି ଯୋଉ ବିଶ୍ୱାସଟା ଆସିଯାଇଛି ସେଇଟା ଆପଣ ମେଣ୍ଟେନ୍ କରନ୍ତୁ ଯେତେବେଳେ ହଠାତ୍ ଗୋଟେ ବଡ଼ ଅର୍ଡର ଆପଣ ପାଇଯିବେ ସେତେବେଳେ ଯାହାକୁ ଆପଣ କହିବେ ଆପଣଙ୍କର ମହାଜନଙ୍କୁ ଯାହା କହିବେ ସେମାନେ ଆଖି ବୁଝିକି ଆପଣଙ୍କୁ ଦେଇପାରିବେ ଯେହେତୁ ବିଶ୍ୱାସଟା ଆପଣ କ୍ରିଏଟ୍ କରାଇଛନ୍ତି ଚୁଜ୍ ଦ ଫାଷ୍ଟ ପ୍ରାୟୋରିଟି ଆପଣ ଏଇଟା ଯୋଉଟା ଆପଣଙ୍କର କହୁଛି ଆପଣଙ୍କର ଆଗେ ଯୋଉଟା ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ଯୋଉଟା ପ୍ରାଥମିକଟା ଯୋଉଟା କହୁଛି ସେଇଟା ଆପଣଙ୍କର ଯୋଉ ଜିନିଷଟା ଆପଣଙ୍କର ଧର ମୋର ଏଇଟା ଆଗେ କରିବି ଏଇଟା ପରେ କରିବି ସେଇଟା ଆପଣ ସିରିଏଲ୍ କରନ୍ତୁ ସେଇଟା ଆପଣ ମେନଲି ମୁଁ ଆପଣଙ୍କୁ କହୁଛି ଆପଣ ସେଇଟା ତା ଆଗ ଦିନ ରାତିରୁ କରିଦିଅନ୍ତୁ ପ୍ଲାନିଂଟା କରିଦେଲେ ପ୍ରାୟୋରିଟି ଆପଣ ମୋର ଆଜି ସକାଳେ 10ଟା ବେଳେ ଆଜି ମୁଁ ପ୍ରତିଦିନ ରାତିରେ ମୁଁ ଟିକେ ଡାଇରୀରେ ଲେଖିଦିଏ କାଲି ଆକୁ ଭେଟ କରିବି କାଲି ଆକୁ ଭେଟ କରିବି ଇଏ ପେମେଣ୍ଟ ଦବ ପେମେଣ୍ଟ ବି ଲେଖିବେ ଇଏ କହିଛି ଏଇ ଦିନ ଏତିକି ବେଳେ ପେମେଣ୍ଟ କରିବ ତାକୁ ଫୋନ୍ କରିବି ଏତିକି ବେଳେ ସେ ପେମେଣ୍ଟ ପଠେଇବ ପିଲା ପଠେଇବି ଯେଉଁଗୁଡ଼ା ପ୍ରାୟୋରିଟି ଅଛି ସେଗୁଡ଼ା ଦେଖନ୍ତୁ ତାପରେ ଆପଣ କୋଉଠି ମାର୍କେଟିଂ କରିବେ ସ୍ତ୍ରୀକୁ ନେଇକି ମାର୍କେଟିଂ କରିବେ କି ଛୁଆଙ୍କୁ ନେଇ ମାର୍କେଟିଂ କରିବେ ସେଇଟା ସେକେଣ୍ଡ ପ୍ରାୟୋରିଟି ରଖନ୍ତୁ ବି ଟ୍ରଷ୍ଟଫୁଲ ଆଣ୍ଡ ବି ଫାଷ୍ଟ ଯୋଉଟା ବିଶ୍ୱାସ ଯୋଗ ହବା ଦରକାର ମାନେ ଦେଖନ୍ତୁ ଆପଣ ଗୋଟେ ବିଜନେସ କରୁଛନ୍ତି ମୁଁ ଆପଣଙ୍କୁ କହିବି ଆପଣଙ୍କର ଆଉ ଏବେ ବିଜନେସ ବହୁତ ଫାଷ୍ଟ ହେଇଗଲାଣି ବହୁତ ଫାଷ୍ଟ ନେବାକୁ ପଡିବ ଆପଣ ଗୋଟେ ଏକ୍ସାମ୍ପଲ ଦଉଛି ଗୋଟେ ଆପଣ ଧର ଗୋଟେ ଜାଗାକୁ ଯିବେ ଆପଣ ଜଣେ କହିଲା ଆଜ୍ଞା ଏଇ ଟ୍ରେନରେ ଗଲେ ଏତିକି ଆଉ 20 ଘଣ୍ଟା ଲାଗୁଛି ଆପଣ ଗୋଟେ ଟ୍ରେନରେ ଆପଣ ଆଉ ଜଣେ କହିଲା 16 ଘଣ୍ଟା ଏଇ ଟ୍ରେନରେ ଗଲେ ଲାଗିବ ଆପଣ ସେଇଟାକୁ ଆପଣ ବର୍ତ୍ତମାନ ଯେହେତୁ ଫାଷ୍ଟ ହେଲେ ଆପଣ ଆଗେ 16 ଘଣ୍ଟା ଯୋଉଟା ଯାଉଛି ସେଇଟାକୁ ଆପଣ ପ୍ରିଫର କରିବେ ମୋ ମତରେ ଆପଣ 20 ଘଣ୍ଟାକୁ ଆପଣ ପ୍ରିଫର କରିବେ କାରଣ 4 ଘଣ୍ଟା ବର୍ତ୍ତମାନ ଯୁଗରେ ବହୁତ କିଛି ଇଏ ଆଉ ଆପଣଙ୍କର ଯୋଉଟା ଟାଇମିଂ ଆଉ ଯିଏ କ୍ୱିକ୍ ସର୍ଭିସ ଦଉଛି ଠିକ୍ ଟାଇମରେ ଦଉଛି ଆପଣ ଜଣେ ଜଣେ ଅଛନ୍ତି ଆଜ୍ଞା କହିବେ 3 ଦିନରେ ଦେଇଦେବି ଦେଖିଲା ବେଳକୁ 8 ଦିନ ଦେବେ ତେଣୁ ଏଇଟା ଆପଣ ବିଜନେସରେ ଆପଣ କାରଣ ସେକେଣ୍ଡ ଥର ଆପଣଙ୍କ ପ୍ରତି ଆଉ ବିଶ୍ୱାସ ଆସିବନି ତେଣୁ ଭାରି ଆପଣ ବିଜନେସ ଆସ୍ତେ ଆସ୍ତେ ଡାଉନ୍ ହେଇଯିବ ଦେଖନ୍ତୁ ଆପଣଙ୍କର ଯିଏ ଆକ୍ଚୁଆଲି ସେ ବିଜନେସରୁ ଜିରୋରୁ ଉଠିଥିବ ତାକୁ ଅପ୍ ଡାଉନ୍ କିଛି ବାଧେନି ଧର ସେ ପଡ଼ିଲା ସେ ବାଟଟା ଜାଣିଛି ଧର 2 ମାଇଲ୍ 5 ଚଢ଼ି ଚଢ଼ି ଗଲା ଧର ସେଠୁ ପୁଣି ଆସିଗଲା ଫେରିଗଲା ସେ 5 ଚଢ଼ିବାଟା ଜାଣିଛି ପୁଣି 20ଟା 5 କେମିତି ଚଢ଼ିବ ଯିଏ ମୂଳରୁ ଆଉ ଯେଉଁମାନେ ହଠାତ୍ ଉଠିଯାଆନ୍ତି ପୁଣି ତଳକୁ ପଡ଼ିଗଲେ ସେ ଉଠିବା ଆପଣ ବି ଜାଣିଥିବେ ଆପଣଙ୍କର ଭଲ ଭଲ ଏବେ ଯୋଉ ସେ ଯୋଉ କଚା ବାଦାମ ଯୋଉ ଉଠିଲା ବହୁତ ଜଲ୍ଦି ଆଉ ଯୋଉ ଗୀତ ରାନୁ ମଣ୍ଡଲ ଏମାନେ ସବୁ କଣ ପଇସା ବହୁତ କମେଇଲେ ହଠାତ୍ ଉଠିଲେ ସୋସିଆଲ ମିଡିଆରେ ଯେତେବେଳେ ପଡ଼ିଲେ ପୁଣି ସେଇ ବାଦାମ ବିକିଲେଣି ସେଇ ଇଏ ହେଲେଣି ତେଣୁ ସବୁବେଳେ ମୁଁ କହୁଛି ଅପ୍ ଆଣ୍ଡ ଡାଉନକୁ ଡରନ୍ତୁନି ଆଉ ମୂଳରୁ ଆପଣ ବିଜନେସ ଷ୍ଟାର୍ଟ କରନ୍ତୁ ଜିରୋରୁ ଷ୍ଟାର୍ଟ କରନ୍ତୁ ମୂଳରୁ ଷ୍ଟାର୍ଟ କରନ୍ତୁ ହଠାତ୍ ଉପରକୁ ଯାଇ ଷ୍ଟାର୍ଟ କଲେ ଯେତେବେଳେ ପଡ଼ିବେ ଆପଣ ଉଠିପାରିବା ବହୁତ କଷ୍ଟ ତ ଯୋଉଟା ଆମର 15 ନମ୍ବର ସିକ୍ରେଟ ସି ରହିଛି ଯେ ସେଲ୍ଫ ଡିସିପ୍ଲିନ୍ କେତେ ମ୍ୟାଟର ରଖେ ନିହାତି ନିହାତି ଆପଣ ଦେଖନ୍ତୁ ଆପଣ ଯଦି ଯୋଉଟା ଆମେ ଆଜି କରୁଛୁ ଯୋଉ ଗୋଲ ଆପଣ ଲକ୍ଷ୍ୟ ଇଏରେ ଲକ୍ଷ୍ୟରେ ଆପଣ ଯୋଉଟା ଡିସିପ୍ଲିନ ସବୁଦିନ ଆଜି ମୁଁ ସକାଳ 6ଟାରୁ ଆଲାର୍ମ ଦେବି ମର୍ଣ୍ଣିଂ ୱାକ୍ କରିବି ଏଇଟା କରିବି ସବୁରେ ଆପଣ ଡିସିପ୍ଲିନ ମାନେ ପୁରା ସବୁଦିନ ପାଇଁ ଡିସିପ୍ଲିନଟା ମେଣ୍ଟେନ୍ କରନ୍ତୁ 2 ଦିନ କରିବି 2 ଦିନ ଆଜି ମୁଁ ଏଇଟା ଆଜି ଆଉ ଆଜିଠୁ ଆଉ ମୁଁ ମଦ ପିଇବିନି ଆଜିଠୁ ମୁଁ ଛାଡ଼ିଦେଲି ସିଗାରେଟ୍ ପୁଣି 2 ଦିନ ପରେ ଯୋଉଟା ସେ କଲେ ହବନି ଯୋଉ ଡିସିପ୍ଲିନ ମେଣ୍ଟେନ୍ କରିଛନ୍ତି ମୁଁ ବିଜନେସରେ ଏତିକିଟା ବେଳେ ଯିବି 9ଟାରେ ବାହାରିବି ମୁଁ କାଉଣ୍ଟରକୁ ଏତିକିବେଳେ ଯିବି ମୁଁ ଏତିକିବେଳେ ଫେରିବି ଏତିକିବେଳେ ଇଏ ସେ ଡିସିପ୍ଲିନଟା ଆପଣ ପୁରା ଯଦି ମେଣ୍ଟେନ୍ କରିବେ ଆପଣ ବିଜନେସରେ କେବେ ଲସ୍ ହବନି ବିଜନେସରେ ଇଭିନ୍ ଆପଣ ଚାକିରି ହଉ ଏନି ଇଏରେ ହଉ ନିଜର କଥାରେ ନିଜର ଆକ୍ଟିଭିଟିରେ ନିଜର ବିହେଭିଅର୍ ସବୁଥିରେ ଆମକୁ ଡିସିପ୍ଲିନ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି 16th ନମ୍ବର ସାର୍ ସିକ୍ରେସ କ'ଣ ରହିଛି ଆପଣ ଏନହାନ୍ସ ୟୋର କ୍ରିଏଟିଭିଟି ଏଇଟା ଯୋଉ ଆପଣଙ୍କର ଯୋଉ ଏନହାନ୍ସ କରିବା ମାନେ ଆପଣଙ୍କର ଯୋଉ ବିଜନେସରେ ହଉ ଯୋଉଥିରେ ହଉ ଆପଣ ବିଜନେସଟାକୁ କେମିତି ଏନହାନ୍ସ କରିବେ ଡବଲ କରିବେ ଟ୍ରିପଲ କରିବେ ମୁଁ ସବୁବେଳେ କହିଛି ଆପଣ ଆପଣ ଧରନ୍ତୁ ବିଜନେସରେ ଆପଣଙ୍କର ଫାଷ୍ଟ ମୁଁ ସବୁବେଳେ କୁହେ ଆପଣ ଆଗେ ହଠାତ୍ ରେଜଲ୍ଟ ପାଇଯିବାକୁ ଆପଣ ବସନ୍ତୁନି ହଠାତ୍ ରେଜଲ୍ଟଟା ପାଇବାକୁ ଆପଣ ଯଦି ଭାବନ୍ତୁନି ଆପଣ ଭାବନ୍ତୁ ମୁଁ ଆଗେ କେମିତି 1000 ଟଙ୍କା ରୋଜଗାର କରିବି ସେ 1000 ଟଙ୍କାକୁ 10,000 ଟଙ୍କା କେମିତି କରିବି ବଢ଼େଇକିନି ତାପରେ ଆପଣଙ୍କର କେମିତି 1,00,000 ଟଙ୍କା କରିବି ତେଣୁ ଆପଣଙ୍କ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆପଣ ଧୈର୍ଯ୍ୟ ଧରିଲେ ଏଇ ଯୋଉ ଆପଣଙ୍କର ବିଜନେସରେ ଏନହାନ୍ସ ହବ ଆପଣ ସକ୍ସେସ ବି ହେଇପାରିବେ 17 ନମ୍ବର ସିକ୍ରେଟ ସାର୍ କ'ଣ ରହିଛି ଆସୋସିଏଟ୍ ୱିଥ୍ ରାଇଟ୍ ଆଣ୍ଡ ସକ୍ସେସଫୁଲ୍ ପର୍ସନ୍ ଆପଣ ସବୁବେଳେ ଦେଖିବେ
ଆପଣ ଯୋଉ ଅମ୍ବାନୀ ଆପଣ ଶୁଣିଥିବେ ଚାହା ପିଇବାକୁ ସେ ଯାଆନ୍ତି ତାଜକୁ ଯାଉଥିଲେ ତାଜ ହୋଟେଲକୁ ଯାଇକି ଯେତେବେଳେ ପେଟ୍ରୋଲ ପମ୍ପରେ ତେଲ ପକାଉଥିଲେ। ତେଣୁ ମୁଁ ସବୁବେଳେ କୁହେ ଆପଣ ଭଲ ଭଲ ବିଜନେସ ମ୍ୟାନ ମାନଙ୍କ ସାଙ୍ଗରେ ଯଦି ମିଶିବେ ଆପଣ ସକ୍ସେସଫୁଲ ଲୋକଙ୍କ ସାଙ୍ଗରେ ସେ ମିଶିଲେ ସେମାନଙ୍କ ପାଖରେ ଆମକୁ ନୂଆ ଆଇଡିଆ ନୂଆ ମିଳିବ, ଭଲ ତାଙ୍କ ଆଇଡିଆ ପାଖରେ ଯାଇ ତାଙ୍କ ବସନ୍ତୁ, ଏକ୍ସପିରିଏନ୍ସ ମିଳିବ ଆମକୁ। ସେଇଟା ଆପଣ ଆମ ଓଡ଼ିଶାରେ ଆପଣ ଛୋଟିଆ ଛୋଟିଆ ଯୋଉଠି ସବୁ ବସୁଛନ୍ତି ଆପଣ ଯାଇକି ସେ ଦୁଆର ମୁହଁରେ ବସିକି ଶୁଣନ୍ତୁ, ଯଦି ସେ ଆଲାଉ କରୁନାହାନ୍ତି ଆପଣ ଯୋଉଠି ଏକାଠି ହଉଛନ୍ତି, ଯୋଉଠି ଧର ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବହୁତ ଭଲ ଭଲ ବିଜନେସ ମ୍ୟାନ ଯାଉଛନ୍ତି ସେଠି ବସୁଛନ୍ତି, ଆପଣ ତାଙ୍କ ସାଇଡ୍ରେ ଛିଡ଼ାଲେ କେହି ମନା କରିବେନି। ତେଣୁ ଏଇଭଳି ଆପଣଙ୍କର ଛୋଟ ଛୋଟ କ୍ଲବରେ ଯୋଉମାନେ ବିଜନେସ ମ୍ୟାନ ଇଏ କରୁଛନ୍ତି, ତେଣୁ ଆପଣଙ୍କର ଯଦି ଭଲ ସଫଳ ଲୋକମାନଙ୍କ ସାଙ୍ଗରେ ଆପଣ ଯଦି ଆସୋସିଏଟ୍ ରହିବେ ସେମାନଙ୍କ ସହିତ ମିଶିକି ରହିବେ ତ ଆମେ ସେଇଠୁ ହିଁ ସଫଳତାର ଅନେକ ସୂତ୍ର ନିହାତି ଜାଣିପାରିବା। ନିହାତି ତେବେ ସାର 18th ନମ୍ବରର କ'ଣ ରହିଛି ସିକ୍ରେସି? 18 ନମ୍ବରଟା ଆପଣ ଦେଖନ୍ତୁ, ଟେକ୍ କେୟାର ଅଫ୍ ୟୋର ହେଲ୍ଥ। ଏଇଟା ଗୋଟେ ଭଲ ଜିନିଷ, ଆପଣ ଯେତେ ପଇସା ଥାଉ ହେଲ୍ଥ ଯଦି ଆପଣ ଠିକ୍ ନଥିବ, ଆପଣ ସବୁବେଳେ ଧର ଦେହ ଖରାପ ହେଲା ଆପଣ ବିଜନେସକୁ ଯିବାକୁ ଇଚ୍ଛା ହେବନି, ଚିଡ଼ଚିଡ଼ି ହେବେ ଆପଣ ଏମ୍ପ୍ଲୟ ମାନଙ୍କୁ, ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ଦୁଇଟା ଯାକ ହେଲ୍ଥ ଆପଣ ଯୋଉଟା କହିଲେ ଆପଣଙ୍କର ସବୁବେଳେ ମୁଁ ଏଇଟା କାହିଁକି କହୁଛି ଆପଣ ତିନିଟା ଗୋଟେ କହୁଛି ଆପଣଙ୍କର ଜଷ୍ଟ କହୁଛି ଆପଣ ଯୋଉ ଆପଣ ଯଦି ଓଜନଟା ଆପଣ ମେଣ୍ଟେନ୍ କରିବେ ଆପଣଙ୍କର ଠିକ୍ ଓଜନଟା ସବୁବେଳେ ଥିବ ଆପଣ ଜାଣିବେ ଆପଣ ହେଲ୍ଥଟା ଠିକ୍ ଅଛି, ଡିକ୍ରିଜ ଇଏ ହେଲା 2 କିଲୋ 5 କିଲୋ ଆଜି ବଢ଼ିଗଲା କମିଗଲା ତାହେଲେ ଆପଣଙ୍କର ସେଇଟାକୁ ଟିକେ ଇଟ୍ ଲେସ୍ ଭଲ ମାନେ ଖାଆନ୍ତୁ କିନ୍ତୁ କମ୍ ଖାଆନ୍ତୁ, ଏଇଟା ନିହାତି ଦରକାର ଆପଣଙ୍କର। ଉଚିତ ବ୍ୟାୟାମ କରନ୍ତୁ, ବ୍ୟାୟାମ ଠିକ୍ କରନ୍ତୁ, ଆପଣ ଡେଲି ଅଧଘଣ୍ଟା କରନ୍ତୁ ଠିକ୍ ଟାଇମରେ କରନ୍ତୁ, ହେଲ୍ଥକୁ ଆମେ ଫିଜିକାଲି ମେଣ୍ଟାଲି ସବୁ ଦୃଷ୍ଟିରୁ ଭଲ ମାନେ ସୁସ୍ଥ ରଖିବାର ଆବଶ୍ୟକତା ରହିଛି। ତେଣୁ ଏ ଯଦି ଆପଣ ସ୍ୱାସ୍ଥ୍ୟ ଭଲ ଥିବ ଆପଣ ସବୁଥିରେ ବଢି ପାରିବେ, କାମରେ ଆମକୁ ଇଣ୍ଟରେଷ୍ଟ ଲାଗିବ ଆପଣ ବଢି ପାରିବେ। ଆଜ୍ଞା 20 ନମ୍ବର ସାର ସିକ୍ରେଟ କ'ଣ ରହିଛି? ଆପଣଙ୍କର ଯୋଉଠି ଡୁ ହାର୍ଡ ୱାର୍କ ଆଣ୍ଡ ବିକମ୍ ଏ ଡିସିସନ୍ ମେକର। ଆପଣ ଦେଖନ୍ତୁ ପରିଶ୍ରମ ତ ମୁଁ କହିଲି ବହୁତ ପରିଶ୍ରମ କରନ୍ତୁ ନହେଲେ, ଆଉ ଡିସିସନ୍ ମେକର ହୁଅନ୍ତୁ ଆପଣ, ଧରନ୍ତୁ ଯୋଉ ଡବଲ ମାଇଣ୍ଡରେ ଡବଲ ଡିସିସନ୍ ନିଅନ୍ତୁ, ଆପଣ ଯୋଉଟା ଡିସିସନ୍ କରିବେ ମୁଁ ଏଇ ବିଜନେସଟା କରିବି ସାଙ୍ଗେ ସାଙ୍ଗେ ଆପଣ କରନ୍ତୁ, ଆଜି ଦେଖିବା 2 ଦିନ ପରେ କରିବା ମାସ ପରେ କରିବା ବର୍ଷା ଯାଉ କରିବା ଖରା ଯାଉ କରିବା ଶୀତ ଯାଉ କରିବା ଏମିତି ହେଇଯାଇଥିବ ଆପଣ, ତାପରେ କ'ଣ ହବ କି ଆପଣ ଯେତେବେଳେ ଧର ଆପଣ ବିଜନେସ୍ କଲେ 2 ବର୍ଷ ପରେ ଆପଣଙ୍କର ଯୋଉ 5 ମାସ ପରେ କି 2 ବର୍ଷ ପରେ ସକ୍ସେସ୍ ହେଲେ ସେଇଠି ଆପଣ ପସ୍ତାଇବେ କ'ଣ କି ମୁଁ ଯଦି ଆଗରୁ ଏ ଡିସିସନଟା ନେଇଥାନ୍ତି ଆଉ 2 ବର୍ଷ ଆଗରୁ ତାହେଲେ ମୁଁ ଆହୁରି ଅଧିକା ଡେଭଲପ୍ କରିପାରିଥାନ୍ତି। ତେଣୁ ଡିସିସନଟା ଆପଣ ସବୁବେଳେ ଜଲ୍ଦି ନିଅନ୍ତୁ ଡିସିସନ, ତାହେଲେ ଆପଣ ପରଫେକ୍ଟ ଡିସିସନ ଆଉ ଡିସିସନ ମେକ୍ଟା ନେଲେ ଆପଣଙ୍କର ଠିକ୍ ଡିସିସନଟା ନେବା ନିହାତି ଦରକାର। ମୁଁ କାହିଁକି ବୁଝେଇଲି କି ଆପଣଙ୍କର ନହେଲେ ସବୁବେଳେ ଆପଣ ଭାବିବେ ମୁଁ ଯଦି ଆଜି ମୁଁ ବି ଭାବୁଛି ମୁଁ ଯଦି ଆହୁରି ଟିକେ ଜଲ୍ଦି ବିଜନେସ୍ ଆରମ୍ଭ କରିଥାନ୍ତି ବୋଧେ ଆଉ ଟିକେ ଅଧିକ ହେଇଥାନ୍ତି। ଆମେ ଯୋଉଟା ଭାବୁଛନ୍ତି କରିବା ପାଇଁ ସେଟାକୁ ବେଶୀ ନ ଭାବିକି ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଷ୍ଟାର୍ଟ କରିବାର ଆବଶ୍ୟକତା ରହିଛି, ଯାହା ବି ଡିସିସନ ନେବାକୁ ଚାହୁଁଛନ୍ତି ଇମିଡିଏଟ୍ ଆମକୁ ସେ ଡିସିସନ ନେବାର ଅଛି। ଲାଷ୍ଟ ପଏଣ୍ଟ ବା ସାର 21 ନମ୍ବର ପଏଣ୍ଟ କ'ଣ ରହିଛି? ନା ଗୋଟେ ଡୋଣ୍ଟ ୱରି ଆବାଉଟ୍ ଫେଲିଓର। ଆପଣ ଦେଖନ୍ତୁ ଆପଣ ଫେଲ୍ ମାରି ଯାଉଛନ୍ତି, ଦେଖନ୍ତୁ ଛୋଟ ଛୋଟ ଆପଣ ପ୍ରଥମରୁ ଫେଲ୍ ମାରିଲେ ଆହୁରି ଭଲ, ମୁଁ ବିଜନେସରେ କୁହେ ଯଦି ଷ୍ଟାର୍ଟିଂରୁ ଫେଲ୍ ମାରିବେ ଆପଣ କମ୍ ଲୋକସାନ ହେଇଥାଏ, ଯଦି ଅଧିକା ଆପଣ ଯଦି ବଡ଼ ଆକାରରେ ଫେଲ୍ ମାରିବେ ତାହେଲେ ଯେତେ ବଡ଼ ବିଜନେସ ଯଦି ଫେଲ୍ ହେଇଗଲା ସେତେ ବଡ଼ ଲସ୍। ତେଣୁ ଆପଣ ଷ୍ଟାର୍ଟିଂରୁ ଫେଲ୍ ମାରିଛନ୍ତି ମାନେ ଆପଣ କହିବେ ଏଇଟା ଗୋଟେ ମୋ ପାଇଁ ଗୋଟେ ଆଶୀର୍ବାଦ, ଆପଣ ସେଇଟା ଡୋଣ୍ଟ କ୍ୱିଟ୍ ଚେଷ୍ଟା କିପ୍ ଟ୍ରାଇଙ୍ଗ, ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ ଆପଣ ଚେଷ୍ଟା କଲେ ଆଜି ନହେଲେ କାଲି ଆପଣ ସକ୍ସେସ୍ ହେବେ। ଆପଣ ଯଦି ସଚୋଟରେ ଆପଣ ଗୋଲ୍କୁ ଏମ୍ କରିକି ଆପଣ ଯଦି ଆଗେଇବେ ନିଶ୍ଚୟ ଆପଣ ସକ୍ସେସ୍ ହେବେ, ନିଶ୍ଚୟ ସକ୍ସେସ୍ ହେବେ। ସାର୍ ମାନନ୍ତୁ ନାହିଁ ମୁଁ କହିବି, ଚେଷ୍ଟା କରନ୍ତୁ ସଫଳ ହୁଅନ୍ତୁ।